या कुन्देन्दुतुषारहारधवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवैः सदा वन्दिता सा मां पातु मीरा भगवती निःशेषजाड्यापहा। ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महामीरा नमोऽस्तुते। आद्यन्तरहिते देवी आद्यशक्ते महेश्वरी योगदे योगसम्भुते महामीरा नमोऽस्तुते महामीरा नमोऽस्तुते। ଆମେ ଗତକାଲି ଯୋଉ ଆଲୋଚନା କରୁଥିଲେ ମାନବ ପ୍ରେମ ଏବଂ ଦିବ୍ୟ ପ୍ରେମ ମଧ୍ୟରେ କି ସମ୍ବନ୍ଧ ରହିଛି ସେଥିରେ ମାଙ୍କର ଯେତେ ଲେଖାରୁ ଆମେ ଅଧା ଆଲୋଚନା କରିଥିଲେ ଆଉ ଯେତକ ରହିଛି ସେତିକି ଆଲୋଚନା କରି ସାରିବା। ମା ଲେଖୁଛନ୍ତି ଏହି ପୃଥିବୀରେ ଭଗବତ ପରମ ସତ୍ତା ଆପଣାର ପ୍ରେମକୁ ଆଣି ପରିପ୍ରକାଶ କରିଦେବା ଏହାକୁ ଏକ ମହାନ ପୂର୍ଣ୍ଣାହୁତି ବୋଲି ଜାଣି ରଖିବାକୁ ହେବ। ତାହାକୁ ଏକ ସର୍ବୋଚ୍ଚ ଆତ୍ମଦାନ ବୋଲି କୁହାଯିବ। ଗତକାଲି ଯୋଉ ଆଲୋଚନା କରିଥିଲେ ସେଥିରେ ଅନେକ ସାରାଂଶଟି ଥିଲା ଏଭଳି। ପ୍ରଥମେ ମା କହିଲେ ଯେ ଶାଶ୍ୱତ ପ୍ରେମ ଦିବ୍ୟ ପ୍ରେମର କେତେ ଗୁଡେ ଗୁଣ କହିଲେ ଯେ ଏଗୁଡିକ ଭିତରେ ବାସନା ନଥାଏ, କାହାକୁ ଜାବୁଡି ଧରିବାର କୌଣସି କ୍ଷୁଧା ନଥାଏ, ଆଉ ସିଏ ଆପଣାକୁ ହିଁ ନିଠ କରି ଦେଖୁଥିବାର କୌଣସି ଆସକ୍ତି ନଥାଏ, ପ୍ରତିଦାନ ଲୋଡେ ନାହିଁ, ସେ ସବୁବେଳେ ପରମ ଦିବ୍ୟଙ୍କ ସତ୍ତା ସହିତ ଆତ୍ମାର ମିଳନକୁ ହିଁ ଲୋଡୁଥାଏ, ତାର ଲୋଡିବା ଭିତରେ କୌଣସି ମିଶ୍ରିତ ଭାବ ନାହିଁ ଏବଂ ଏହି ଦିବ୍ୟ ପ୍ରେମ ଏହି ଶାଶ୍ୱତ ପ୍ରେମ ଆଦୌ ଅନ୍ୟ କୌଣସି ଉପରେ ନିର୍ଭରଶୀଳ କରେ ନାହିଁ। ଦିବ୍ୟ ପ୍ରେମ ଆପଣାକୁ କେବଳ ଦେବାରେ ହିଁ ଲାଗିଥାଏ, ପ୍ରତିଦାନରେ କିଛି ବି ଚାହେଁ ନାହିଁ। ତାପରେ କହିଲେ ଯେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ପାଖରେ କଣ ହୁଏ, ଗୋଟିଏ ମୁହୂର୍ତ୍ତ ସକାଶେ ଅନ୍ତତଃ ଗୋଟିଏ ମୁହୂର୍ତ୍ତ ସକାଶେ ସେମାନଙ୍କ ପାଖରେ ଦିବ୍ୟ ପ୍ରେମ ଆସି ପହଞ୍ଚିଥାଏ ଏବଂ ଗୋଟିଏ ମୁହୂର୍ତ୍ତ ସକାଶେ ହଉ ସେ ତାକୁ ନିଜକୁ ଆପଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯିବା ଲାଗି ସମର୍ଥ ହେଇଥାନ୍ତି। କିନ୍ତୁ ତାପରେ କହୁଛନ୍ତି ସେ ଦିବ୍ୟ ସଂସ୍ପର୍ଶ ପାଇଥାଏ, କିନ୍ତୁ ତାପରେ କଣ ହୁଏ, ମଣିଷର ନିତ୍ୟ ନୈମିତ୍ତିକ ପ୍ରକୃତି ଯୋଉ ରହିଛି ସିଏ ଉପର ଭାଗକୁ ଆସି ତାର ମୁଣାଟି ଖୋଲି ଦିଏ। ସେଥିରେ ଯୋଉ ଶବ୍ଦ ବ୍ୟବହାର କରିଥିଲେ କଣ ନା ଏହି ମୁଣାରୁ ନାନା ପ୍ରକାର ଅଶୁଦ୍ଧ ଦାବିର ଏଇ ମୁଣାଟି ନାନା ପ୍ରକାର ଅଶୁଦ୍ଧ ଦାବିରେ ପୂର୍ଣ୍ଣ ହୋଇ ରହିଥାଏ। ସେ କଣ କରେ, ସେଠୁ ଖୋଲେ। କଣ ଖୋଲେ? ପ୍ରତିଦାନ ବାହାର କରେ, ପ୍ରତିଦାନ ଦରକାର କରେ, ମାଗି ବସେ, ନିଜେ ଯାହା ଦିଏ ତା ବିନିମୟ ସୂତ୍ରରେ କିଛି ଚାହେଁ ଏବଂ ତା ସହିତ ନିଜକୁ ସାବ୍ୟସ୍ତ କରେ, ବିକୃତ କରି ପକାଏ, ଦୂଷିତ କରି ପକାଏ। ସେଥିପାଇଁ ମା କହିଲେ ପ୍ରେମ ଇଟସେଲ୍ଫ, ଦିବ୍ୟ ପ୍ରେମ ବା ଶାଶ୍ୱତ ପ୍ରେମ ସିଏ ବିକୃତ ସୃଷ୍ଟି କରେ ନାହିଁ ବା ସିଏ ବିକୃତ ନୁହଁ। ଯିଏ ନିମିତ୍ତ ଯାହା ଭିତରେ ଦେଇ ପରିପ୍ରକାଶ ହଉଛି ସିଏ ତାର ପ୍ରକୃତି ଯୋଗୁ ସେ କଣ କରେ, ତାକୁ ବିକୃତ ଭାବରେ ପରିପ୍ରକାଶ କରେ। ତେଣୁ ପ୍ରେମଟା ପ୍ରୋବ୍ଲେମ ନଥାଏ, ପ୍ରୋବ୍ଲେମ ଥାଏ କୋଉଠି ନା ନିମିତ୍ତ ଯିଏ ତା ପାଖରେ। ଏବଂ ତାପରେ କହିଲେ ଯେ ଭଗବାନଙ୍କର ଯୋଉ ପରମ ଦିବ୍ୟ ସତ୍ତାଙ୍କର ଅନେକ ଶକ୍ତି ଭିତରେ ପ୍ରେମ ଯେହେତୁ ଏକ ଶକ୍ତି ଯିଏ ପରିପ୍ରକାଶ ହେବାକୁ ଚାହୁଁଛି, ସେଥିପାଇଁ ତୁମକୁ ଯୋଗ୍ୟ ହେବାକୁ ପଡିବ। ତୁମେ ଭାବ ନାହିଁ, ସେଠି ସ୍ପଷ୍ଟ କରୁଛନ୍ତି ଯେ ତୁମ ଭାବ ନାହିଁ ଯେ ତୁମେ ମନୁଷ୍ୟ ଜନ୍ମ ପାଇଛ ତେଣୁ ତୁମକୁ ଏହା ଆପେ ଆପେ ମିଳିଯିବ। ସେଥିପାଇଁ ତୁମକୁ ଯୋଗ୍ୟ ହେବାକୁ ପଡିବ। ସେଇଠି କହିଲେ ଯଦି ତୁମେ ଯୋଗ୍ୟ ନ ହୁଅ, ହଁ କହିଲେ ଯୋଉମାନେ
ପ୍ରେମର ଯଥାର୍ଥ ତାତ୍ପର୍ଯ୍ୟରେ ହିଁ ତା ଲାଗି ଉନ୍ମିତ ହୋଇପାରିନଥାନ୍ତି, ସିଏ କଦାପି ଭଗବତ ପରମ ସତ୍ୟର ନିକଟବର୍ତ୍ତୀ ହୋଇପାରନ୍ତି ନାହିଁ। ତେଣୁ ଏଠି ସେ ଆମକୁ ଯୋଗ୍ୟ ହବାକୁ କହିଲେ ଏବଂ ଆମର ଆଧାରକୁ ଯଦି ପ୍ରସ୍ତୁତ କରିବାକୁ କହୁଛନ୍ତି, ଯଦି ଆଧାରଭୂତି ଅର୍ଥରେ ପ୍ରେମ ଲାଗି ଉନ୍ମୋଚିତ ହୋଇ ରହିନଥାଏ, ଯଦି ଆସକ୍ତି ଥାଏ ଏବଂ ନିଜକୁ ସାବ୍ୟସ୍ତ କରିବା ପାଇଁ ଏକ ପ୍ରବଳ ପ୍ରେରଣା ଥାଏ, ତେବେ ସେଠାରେ ଭଗବତ ପରମ ସତ୍ୟର ସେମାନେ ନିକଟବର୍ତ୍ତୀ ହୋଇପାରନ୍ତି ନାହିଁ। ତେଣୁ ସେମାନେ ଭଗବତ ସତ୍ୟର ଦୂରରେ ଥାନ୍ତି। ଉପରେ ସେ ଯେତେ ବି କଣ କରୁଛନ୍ତି କଣ ନ କରୁଛନ୍ତି ତା ସହିତ ଆର କିଛି ସମ୍ପର୍କ ନଥାଏ। ସେଥିପାଇଁ ସେ କହିଲେ କଣ ଯେ ଯେତେବେଳେ ଏହି ପ୍ରେମ ଦୁର୍ବଳ ଓ ଭାବପ୍ରବଣ ନାନା ସମ୍ବେଗ ସହିତ କୌଣସି ପ୍ରକାର ବିମର୍ଷିତ ହୋଇ ରହିନଥାଏ, ସେତେବେଳେ ମଣିଷକୁ ଆମେ ଭାରି କଠିନ ଉଷ୍ମତାହୀନ ବୋଲି କହୁ ଏବଂ ତା ଭିତରେ ପ୍ରେମ ସର୍ବୋଚ୍ଚ ଏବଂ ପ୍ରଗାଢ଼ତମ ଶକ୍ତିକୁ ଚିହ୍ନି ପାରିବା ଲାଗି ଆଦୌ ସମର୍ଥ ହୁଅନ୍ତି ନାହିଁ। ମଝିରେ ଆଉ ଗୋଟେ କଥା କହିଲେ ଯେ ପ୍ରେମ ଆଉ ଜ୍ଞାନ ଯିଏ ଯୋଉ ଦିଗରେ ଯାଉନା କାହିଁକି ଗୋଟିଏ ବିନ୍ଦୁରେ ସେମାନେ ମିଳିତ ହୁଅନ୍ତି ଏବଂ ଯୋଉମାନେ ଉଚ୍ଚତର ସୋପାନରେ ଥାଆନ୍ତି ସେମାନେ ଏହାକୁ ଅନୁଭବ କରିପାରନ୍ତି। ହଁ, ଆଉ ଗୋଟେ କଥା ତା ଭିତରେ କହିଥିଲେ, କହିଲେ ଏଇ ପ୍ରେମ ସମସ୍ତଙ୍କ ଭିତରେ ପରିପ୍ରକାଶ ହୁଏ। ମାନେ ଇଭିନ୍ ଇତର ପ୍ରାଣୀ ମାନଙ୍କ କ୍ଷେତ୍ରରେ ମଧ୍ୟ କହୁଛନ୍ତି, ଇତର ପ୍ରାଣୀ ମାନଙ୍କ ପାଖରେ ମଧ୍ୟ ଏଇ ପ୍ରେମଟି ପରିପ୍ରକାଶ ହୁଏ। ଉଦ୍ଭିଦରେ ପରିପ୍ରକାଶ ହୁଏ, ପ୍ରାଣୀ ଇତର ପ୍ରାଣୀ ସମସ୍ତଙ୍କ କ୍ଷେତ୍ରରେ, ଏପରି ପଥରରେ ମଧ୍ୟ କହିଲେ ଯେ ପ୍ରେମର ପରିପ୍ରକାଶ ହୋଇଥାଏ। ପରମ ପୂର୍ଣ୍ଣ ଚେତନା ଆଡ଼କୁ ଜଡ଼ର ଅଚେତନା ମଧ୍ୟରେ ଆଣି ବିସର୍ଜିତ ଏବଂ ନିମଗ୍ନ କରିଦେବା ଲାଗି ସମ୍ମତି ପ୍ରଦାନ କଲେ, ଯେପରିକି ଜଡ଼ସ୍ଥ ତମସ ଆଚ୍ଛନ୍ନତା ମଧ୍ୟରେ ଚେତନାର ଜାଗରଣ ସମ୍ଭବ ହୋଇପାରିବ। ତା ମଧ୍ୟରେ ଯେପରିକି କ୍ରମଶଃ ଏକ ଦିବ୍ୟ ପରମ ସାମର୍ଥ୍ୟର ଉଦ୍ଭବ ଘଟିବ ଏବଂ ସେହି ସାମର୍ଥ୍ୟ ପ୍ରକଟିତ ଏହି ସମଗ୍ର ବିଶ୍ୱ ଭୁବନକୁ ଦିବ୍ୟ ପରମ ଚେତନା ଏବଂ ଦିବ୍ୟ ପରମ ପ୍ରେମର ଏକ ଉଚ୍ଚତମ ଅଭିବ୍ୟକ୍ତିରେ ପରିଣତ କରିଦେଇ ପାରିବ। ସର୍ବୋଚ୍ଚ ଦିବ୍ୟତାର ପୂର୍ଣ୍ଣାବସ୍ଥାକୁ ପରିହାର କରିବା, ଆପଣାର ପରମ ଚୈତନ୍ୟାବସ୍ଥା ଓ ଅନନ୍ତ ଜ୍ଞାନକୁ ପରିହାର କରି ଅଚେତନା ସହିତ ସମ୍ମିଳିତ ହେବା ଏବଂ ଏହି ସଂସାର ମଧ୍ୟରେ ଅଜ୍ଞାନ ଏବଂ ଅନ୍ଧକାର ସହିତ ଏକତ୍ର ବାସ କରିବା, ଏହାକୁ ହିଁ ଆମେ ସର୍ବୋଚ୍ଚ ପ୍ରେମ ବୋଲି ଜାଣିଥାଉ। ମାତ୍ର ତଥାପି ହୁଏତ କେହି ହେଲେ ଏହାକୁ ଆଦୌ ପ୍ରେମ ବୋଲି କହିବାକୁ ଯିବେ ନାହିଁ, କାରଣ ଏହି ପ୍ରେମର ଚତୁର୍ଦିଗରେ ଆମେ କୌଣସି ବାହ୍ୟ ଭାବମୟତାର ଆଚ୍ଛାଦନ ଆଦୌ ଦେଖିବାକୁ ପାଇବା ନାହିଁ, କାରଣ ସିଏ ଯାହା କରିଛି ତା ବଦଳରେ ସେ ଆଦୌ କୌଣସି ଦାବି କରୁନାହିଁ। ଯୋଉମାନେ ଶାଶ୍ୱତ ପ୍ରେମରେ ଥାଆନ୍ତି ତାଙ୍କ କଥା କୁହାଉଛି ବର୍ତ୍ତମାନ। ଆଉ ପୂର୍ବରୁ କହିଲେ ଯେ ଆମେ ତାକୁ ଯୋଉମାନେ ସର୍ବୋଚ୍ଚ ଦିବ୍ୟତାର ପୂର୍ଣ୍ଣାବସ୍ଥାକୁ ପରିହାର କରି ଚୈତନ୍ୟ ଅବସ୍ଥା ଅନନ୍ତ ଜ୍ଞାନକୁ ପରିହାର କରି ଅଚେତନା ସହିତ ସମ୍ମିଳିତ ହୋଇ ରହିଥାନ୍ତି, ସଂସାର ଭିତରେ ଅଜ୍ଞାନ ଅନ୍ଧକାର ସହିତ ଏକତ୍ର ହୋଇ ବାସ କରନ୍ତି, ତାକୁ ଆମେ ସର୍ବୋଚ୍ଚ ପ୍ରେମ ବୋଲି ଗ୍ରହଣ କରିବା ନାହିଁ। କିନ୍ତୁ କହୁଛନ୍ତି ଲୋକମାନେ ସାଧାରଣତଃ ଏହାକୁ ହିଁ ଲେଖୁଛନ୍ତି, ଏହାକୁ ହିଁ ଆମେ ସର୍ବୋଚ୍ଚ ପ୍ରେମ ବୋଲି କହିଥାଉ, ଲୋକେ କହିଥାନ୍ତି, କିନ୍ତୁ ଏହା ସେପରି ନୁହେଁ। କାହିଁକି ନା ଶାଶ୍ୱତ ପ୍ରେମ ତା ବଦଳରେ କୌଣସି ଦାବି କରେ ନାହିଁ, ବାହ୍ୟ ଭାବମୟତାର ଆଚ୍ଛାଦନରେ ସେ ପଶେ ନାହିଁ, ଆପଣାକୁ ସେ ଉତ୍ସର୍ଗ କରିଦେଇଥାଏ ଏବଂ ଉତ୍ସର୍ଗ କଲା ପରେ ଲେଖୁଛନ୍ତି ସେ କୌଣସି ପ୍ରଦର୍ଶନ କରୁନଥାଏ। ଲେଖୁଛନ୍ତି ଆପଣା ଉତ୍ସର୍ଗଟିକୁ ନେଇ ତାହା କୌଣସି ପ୍ରଦର୍ଶନ କରୁନାହିଁ। ପୃଥିବୀ ପୃଷ୍ଠରେ ରହିଥିବା ଏହି ପ୍ରେମ ସାମର୍ଥ୍ୟ ଏହିପରି ଚେତନା ଗୁଡ଼ିକୁ ଖୋଜି ବାହାର କରିବାକୁ ଚେଷ୍ଟା କରୁଛି, ଯେଉଁମାନେ କି ଏହି ଦିବ୍ୟ ଗତିସ୍ପନ୍ଦନଟିକୁ ଶୁଦ୍ଧ ଭାବରେ ଗ୍ରହଣ କରିପାରିବେ ଓ ତାହାକୁ ସେହିପରି ଶୁଦ୍ଧ ଭାବରେ ପ୍ରକାଶିତ କରି ଆଣିପାରିବେ। ତେଣୁ ସିଏ ଖୋଜୁଛି, ମା ଲେଖୁଛନ୍ତି ସିଏ ଖୋଜୁଛି ଏଇ ପ୍ରକାର ଆଧାର ଯୋଉଠି ଇଏ ଶୁଦ୍ଧ ଭାବରେ ପରିପ୍ରକାଶ ହବ, ସେଠି ବାହ୍ୟ ଭାବମୟତା ନଥିବ କିମ୍ବା ଦାବି ନଥିବ। ତାପରେ ଲେଖୁଛନ୍ତି ଯାବତୀୟ ସତ୍ତା ଏହି ଯେଉଁଭଳି ପ୍ରେମ ଆଡକୁ ଧାବମାନ ହେବାରେ ଲାଗିଛନ୍ତି, ଏହି ବିଶ୍ୱ ଭୁବନର ହୃଦୟ କେନ୍ଦ୍ରରେ ଏବଂ ସବୁରି ହୃଦୟରେ ପ୍ରେମର ଯେଉଁ ଅପ୍ରତିରୋଧ୍ୟ ଉଦ୍ବେଳନ ଏବଂ ଆଲୋଡ଼ନ ଲାଗି ରହିଛି, ମନୁଷ୍ୟର ଯାବତୀୟ ଆକାଂକ୍ଷା ଏବଂ ଅନ୍ୱେଷଣ ପଛରେ ରହିଥିବା ଏକ ଦିବ୍ୟ ପରମ ପ୍ରେମ ହିଁ ତାହାକୁ ଉତ୍ପ୍ରେରିତ କରି ରଖିଛି। ସେହି ଦିବ୍ୟ ପ୍ରେମ ନିୟୁତ ସାଧନ ଓ ନିମିତ୍ତଙ୍କୁ ସ୍ପର୍ଶ କରିବାରେ ଲାଗିଛି, ତାହା ଅନବରତ ସେଗୁଡ଼ିକୁ ସ୍ପର୍ଶ କରିବା ଲାଗି ଚେଷ୍ଟା କରୁଛି
ଏବଂ ସର୍ବଦା ବିଫଳ ହେବାରେ ଲାଗିଛି। ମାନେ ଲେଖୁଛନ୍ତି ନିୟୁତ ସାଧନ ନିମିତ୍ତକୁ ସେ ସ୍ପର୍ଶ କରୁଛି, କିନ୍ତୁ ସେ ଅବିକୃତ ଭାବରେ ପରିପ୍ରକାଶ ହବାରେ ବିଫଳ ହେଉଛି। ମାତ୍ର ଏଇ ସତତ ସ୍ପର୍ଶ ଏଇ ସାଧନ ଗୁଡିକୁ ନିୟତ ପ୍ରସ୍ତୁତ ବି କରିନଉଛି। ତା ସହିତ ବଢିଆ କଥା କହିଲେ ଯେ ସିଏ ସ୍ପର୍ଶ କରୁଛି, ବିଫଳ ହଉଛି, ସିଏ ସ୍ପର୍ଶ କରୁଛି, ବିଫଳ ହଉଛି, କିନ୍ତୁ ତା ଭିତରେ କଣ ହଉଛି, ସେ ସାଧନକୁ ନିୟତ ପ୍ରସ୍ତୁତ ବି କରି ନଉଛି। ତାମାନେ ଧୀରେ ଧୀରେ ପ୍ରସ୍ତୁତ କରି ନଉଛି। ତେଣୁ ଯଦି ଆମେ ଏଥିରେ ସହଯୋଗ କରିବା, ଯଦି ଆମେ ଏଥିରେ ସଚେତନ ଭାବରେ ସହଯୋଗ କରିବା, ଆମେ ଏଇ ଯୋଉ ବାହ୍ୟ ଆଡମ୍ବର ଭିତରକୁ ଯିବା ନାହିଁ, ନିଜକୁ ପ୍ରତିଷ୍ଠା କରିବା ନାହିଁ, ତାହେଲେ କଣ ହବ ନା ଆମର ଏଇ ଯୋଉ ତାଙ୍କର ଯୋଉ ଆମ ଭିତରେ ସେ ଯୋଉ ଆମକୁ ପ୍ରସ୍ତୁତ କରାଉଛନ୍ତି ତାହା ତ୍ୱରାନ୍ୱିତ ହବ, ଆମେ ଶୀଘ୍ର ପ୍ରସ୍ତୁତ ହେଇପାରିବା। ଲେଖୁଛନ୍ତି ସେ ଏଇଭଳି ପ୍ରସ୍ତୁତ କରି ଚାଲୁଛି, ଦିନ ହଠାତ୍ ଏପରି ଗୋଟେ ଦିନ ଆସି ପହଞ୍ଚିବ ଯେତେବେଳେ କି ସେମାନଙ୍କ ଭିତରେ ଆପଣଙ୍କୁ ନିବେଦିତ କରିଦେବାର ସାମର୍ଥ୍ୟଟି ଜାଗୃତ ହୋଇ ଉଠିବ, ପ୍ରେମର ସାମର୍ଥ୍ୟ ଜାଗୃତ ହୋଇ ଉଠିବ। ଯେ ପ୍ରେମର ଗତିସ୍ପନ୍ଦନଟି କେବଳ ମନୁଷ୍ୟ ମାନଙ୍କ ଭିତରେ କଦାପି ସୀମାବଦ୍ଧ ହୋଇ ରହିନାହିଁ। ଏହା ସମ୍ଭବତଃ ପୃଥିବୀଟିର ତୁଳନାରେ ଅନ୍ୟାନ୍ୟ ପୃଥିବୀରେ ତା ଅପେକ୍ଷାକୃତ କମ ବିକୃତ ହୋଇ ରହିଛି। କହୁଛନ୍ତି ମଣିଷର ଏଇ ପୃଥିବୀରେ, ଆମେ ଏଇ ଯୋଉ ପୃଥିବୀରେ ବସବାସ କରୁଛୁ, ଯୋଉଠି ମଣିଷ ମାନେ ବସବାସ କରିଛନ୍ତି, ତା ଅପେକ୍ଷା ଅନ୍ୟ ପୃଥିବୀ ମାନଙ୍କରେ ଏହା କମ ବିକୃତ ହୋଇ ରହିଛି। ତୁମେ ଫୁଲ ଏବଂ ଗଛ ମାନଙ୍କୁ ଆଡକୁ ଥରେ ଅନାଇ ଦେଖିଲ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଉଥିବେ, ସବୁ କିଛି ନିସ୍ତବ୍ଧ ହୋଇ ଆସୁଥିବ, ସେତେବେଳେ ତୁମେ କ୍ଷଣକ ପାଇଁ କେଉଁଠି ଯାଇ ବସିଯିବ ଏବଂ ପ୍ରକୃତି ସହିତ ଆପଣାର ଏକ ଖିଅ ଲଗାଇ ରଖିବାକୁ ଚେଷ୍ଟା କରିବ। ତୁମେ ପ୍ରତ୍ୟକ୍ଷ କରିବାକୁ ଆରମ୍ଭ କରିବ ଯେପରି ଏକ ଅପୂର୍ବ ଆକାଂକ୍ଷା ଏଇ ପୃଥିବୀ ଉପରୁ ତରୁ ଗୁଡିକର ଚେରମାନଙ୍କ ଭିତରୁ ତଳୁ ଧୀରେ ଧୀରେ ଉତ୍ଥିତ ହୋଇ ଆସୁଛି ଏବଂ ସେଗୁଡିକର ତନ୍ତୁ ଗୁଡିକ ମଧ୍ୟ ଦେଇ ଚତୁର୍ଦିଗକୁ ପ୍ରସାରିତ ହୋଇ ରହିଥିବା ସବା ଉପର ଶାଖା ଗୁଡିକ ପର୍ଯ୍ୟନ୍ତ ଆରୋହଣ କରି ଚାଲି ଯାଉଛି। ଏକ ପ୍ରଗାଢ ପ୍ରେମ ଏବଂ ଆକାଂକ୍ଷାର ଅଭିପ୍ସା ଉତ୍ତରିତ ହୋଇଯିବାର ଲାଗିଛି। ସେଇ ଆକାଂକ୍ଷା ଏପରି ଏକ ସମ୍ପଦ ଲାଗି ଆପଣଙ୍କୁ ଅଭିପ୍ରେତ କରି ରଖିଛି, ଯାହାକି ଆଲୋକକୁ ବହନ କରି ନେଇ ଆସିପାରିବ, ଯାହା ଶାନ୍ତି ଦେଇପାରିବ। ଯେଉଁ ଆଲୋକଟି ବିଦାୟ ନେଇ ଚାଲିଗଲା, ସେଇ ଆଲୋକଟିକୁ ପୁଣି ବହନ କରି ନେଇ ଆସିବ। ସେମାନେ ସେଇ ଆଲୋକଟିକୁ ପୁନର୍ବାର ଫେରି ପାଇବା ଲାଗି ଆକାଂକ୍ଷା ପ୍ରକାଶ କରୁଥାନ୍ତି। ସେଇ କ୍ଷେତ୍ରରେ ଏପରି ଏକ ଶୁଦ୍ଧ ଏବଂ ପ୍ରଗାଢ ଉତ୍କଣ୍ଠତା ଅବସ୍ଥିତ ରହିଥାଏ ଯେ ଯଦି ତୁମେ ସ୍ୱୟଂ ବୃକ୍ଷ ଗୁଡିକର ଗତିସ୍ପନ୍ଦନକୁ ନିଜ ଭିତରେ ଅନୁଭବ କରିପାରିବ, ତେବେ ତୁମର ନିଜ ସତ୍ତାଟି ମଧ୍ୟ ଏକ ଆକୁଳ ପ୍ରାର୍ଥନାରେ ଏଠାରେ ଅନଭିବ୍ୟକ୍ତ ହୋଇ ରହିଥିବ। ଶାନ୍ତି, ଆଲୋକ ଏବଂ ପ୍ରେମ ଲାଗି ଉତ୍ତୋଳିତ ହୋଇଯିବାକୁ ଆରମ୍ଭ କରିବ। ତୁମେ ଯଦି ଥରେ ମାତ୍ର ଏହି ବୃହତ୍, ଶୁଦ୍ଧ ଏବଂ ଯଥାର୍ଥ ଦିବ୍ୟ ପରମ ପ୍ରେମର ସଂସ୍ପର୍ଶରେ ଆସିପାରିବ, ଯଦି ମାତ୍ର କିଞ୍ଚିତ ସମୟ ଲାଗି ଓ କ୍ଷୁଦ୍ରତମ ଆକାରରେ ମଧ୍ୟ ତୁମେ କେବେ ସେଇ ପ୍ରେମକୁ ଅନୁଭବ କରିଥିବ, ତେବେ ମଣିଷର ବାସନାତୁରତା ଏହି ପ୍ରେମକୁ ଯେ କି ଦୟନୀୟ ପଦାର୍ଥରେ ପରିଣତ କରି ରଖିଛି, ତୁମେ ସେଇ କଥାଟିକୁ ହୃଦୟଙ୍ଗମ କରିପାରିବ। ମନୁଷ୍ୟ ପ୍ରକୃତିର ସୋପାନକୁ ଆସି ସେଇ ବିମଳ ପ୍ରେମ ଏକ ନିମ୍ନ ସ୍ତରୀୟ, ନୃଶଂସ, ସ୍ୱାର୍ଥ ପ୍ରଣୋଦିତ, ହିଂସା ପ୍ରବଳ ଓ କୁତ୍ସିତ ପଦାର୍ଥରେ ପରିଣତ ହୋଇଯାଇଛି, ବା ତା ନହେଲେ ତାହା ଏକ ଦୁର୍ବଳ ଭାବପ୍ରବଣ ବସ୍ତୁରେ ପର୍ଯ୍ୟବେସିତ ହୋଇ ରହିଛି। ନିମ୍ନରୁ ଅତି ନିମ୍ନ କେତେଟା ସମ୍ବେଗ, କ୍ଷଣଭଙ୍ଗୁର, ବାହ୍ୟ ଓ କଠୋର କେତେଟା ସମ୍ବେଗ ଓ ଭାବାକୁଳତା ଦ୍ୱାରା ତାହା ନିର୍ମିତ ହୋଇ ରହିଛି ଏବଂ ଏହି ନୀଚତା, ନିର୍ମମତା ଓ କେବଳ ଆପଣା ବ୍ୟତୀତ ଆଉ କିଛି ହେଲେ ଦେଖିପାରୁନଥିବା ଦୁର୍ବଳତାକୁ ସେମାନେ ପୁଣି ପ୍ରେମ ବୋଲି କହୁଛନ୍ତି। ମା ଏଠି ସ୍ପଷ୍ଟ କରିଦେଲେ ଏବଂ ତା ସହିତ ଦିଟା ବଢିଆ ବଡ ବଡ କଥା କହିଲେ ଯଦି ଆମେ ବି ଏଟା ପ୍ରାକ୍ଟିସ କରିପାରୁ, ଯଦି ଟିକେ ନୀରବ ହେଇ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ଯଦି ଗୋଟେ ଗଛ ପାଖରେ ଫୁଲ ସବୁ ଫୁଟି ଯୋଉଠି ଅତି ସୁନ୍ଦର ଭାବରେ ଏକ ସବୁଜିମାମୟ, ଏକ ପ୍ରଫୁଲ୍ଲିତ, ପ୍ରସ୍ଫୁଟିତ ପରିବେଶଟେ ଅଛି, ସେଠି ଯାଇ ପହଞ୍ଚନ୍ତି, ତେବେ ଦେଖିବେ ଗଛର ତଳ ଓ ଚେର ପାଖରୁ ଆରମ୍ଭ ହେଇ ଯେପରି ଆକାଂକ୍ଷାଟେ ଉପରକୁ ଉଠି ଉଠି ଯାଉଛି, ସବୁ ଶାଖା ପ୍ରଶାଖା ଦେଇ ଊର୍ଦ୍ଧ୍ୱକୁ ଉଠି ଯାଉଛି, ସେ ଆଲୋକକୁ ଆବାହନ କରୁଛି, ହେ ଆଲୋକ ତୁମେ ଆଉ ଥରେ ଆସ ଏବଂ ମୁଁ ଅପେକ୍ଷା କରି ରହିଛି, ତୁମେ ଆଉ ଥରେ ଆସିବ ଏବଂ ମତେ ଏଇ କହୁଛନ୍ତି ଏଇ ଯୋଉ ଭାବ,
ଏଇ ଯୋଉ ପ୍ରେମ ଉତ୍ତୋଳିତ ହେଇଯିବାର ଭାବ, ତମେ ଥରେ ଯଦି ଏଇ ପ୍ରକାର ଭାବର ସହିତ ନିଜକୁ ଏକ କରିଦେଇ ପାରିଲ, ଦେଖିବ ଏ କେତେ ବୃହତ୍, କେତେ ଶୁଦ୍ଧ ଯଥାର୍ଥ ଦିବ୍ୟ ପରମ ପ୍ରେମର ସଂସ୍ପର୍ଶରେ ଆମେ ଆସିପାରିବା। ଏବଂ କହୁଛନ୍ତି ଯଦି ଟିକିଏ ବି ତା ସଂସ୍ପର୍ଶରେ ତୁମେ ଆସ, ତେବେ ତମେ ବୁଝିପାରିବ ଯେ କେମିତି ମଣିଷ ତାକୁ କେତେ କଣ କରୁଛି, ପୁରା କହିଦେଲେ ନିମ୍ନ ସ୍ତର କରିଦେଇଛି, ନୃଶଂସ କରିଦେଇଛି, ସ୍ୱାର୍ଥ ପ୍ରଣୋଦିତ କରିଦେଇଛି, ହିଂସା ପ୍ରବଣ କରିଦେଇଛି, କୁତ୍ସିତ କରିଦେଇଛି, ନୀଚତା ନିର୍ମମତା ଭିତରେ ତାକୁ କରିଦେଇଛି। କହୁଛନ୍ତି କିଛି ନହେଲେ ତାକୁ ଭାବ ପ୍ରବଣ ଭିତରେ ବାନ୍ଧି ଦେଇଛି। ତେଣୁ ଆପଣ ଯାହା ଯାହା କହୁଛନ୍ତି, ଯୋଉଠି ଯୋଉଠି କହୁଛନ୍ତି ଯୋଉ ପ୍ରେମ, ମୁଁ ଆଉ ନାଁ କହୁନି, ଆପଣ ତାକୁ ଯୋଉ ପ୍ରକାର ପ୍ରେମ ହଉନା କାହିଁକି, ତାକୁ ଆମେ ଯେତେବେଳେ ବେଳେ ବେଳେ କହୁଛୁ ଏଇଟା ହଉଛି ଭଗବତ ପ୍ରେମ, ହଁ ମୋ ଭିତରେ ମା ଚାହୁଁଛନ୍ତି, ଏମିତି ଯିଏ ଯାହା କହୁଛନ୍ତି ତାହା ସବୁ କେବଳ ଏକ ବିକୃତ ରୂପ, ଆଉ କିଛି ନୁହେଁ। କେବଳ ଭଗବାନଙ୍କ ସହିତ ଭଗବାନଙ୍କ ସହିତ ସମ୍ମିଳିତ କରେଇଦେବାର ଯୋଉ ଭାବ, ଏବଂ ତାଙ୍କୁ ହିଁ କେବଳ ପରିପ୍ରକାଶ କରିବାର ଯୋଉ ଭାବ, ଏବଂ କେବଳ ଦେଇଦବାର ଯୋଉ ଭାବ, ବେଳେ ବେଳେ ଦେଇଦବାର ଭାବ କହିଲେ ଲୋକେ ଗ୍ରହଣ କରନ୍ତି କଣ, ଯେ ଯୋଉମାନେ ବହୁତ ଭଲ ପାଆନ୍ତି ସେ ଅନ୍ୟ ଜଣଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଦିଏ। ତାହା କେବଳ ନିଜର ସ୍ୱାର୍ଥ ସମ୍ମିଳିତ ଭାବ ପ୍ରବଣ ଯୁକ୍ତ। ତେଣୁ ତାହା ହଁ ସମର୍ପଣ କରିଦେଇଥାଏ, କିଛି କାଂଶରେ ହୁଏତ ସମର୍ପଣ କରିଥାଇପାରେ, କିନ୍ତୁ ତାହା ଦିବ୍ୟ ପ୍ରେମ ନୁହଁ। ଆମ ପ୍ରେମ ଶାଶ୍ୱତ, ଏ ଜନ୍ମ ରହିବ, 7 ଜନ୍ମ ଯାଏ ରହିବ। ଇଏ ସବୁ ହଉଛି ମାନୁଷୀ ପ୍ରେମ। ଏଇ ମାନୁଷୀ ପ୍ରେମ ଭିତରେ ଭାବ ପ୍ରବଣ ଥାଇପାରେ, ନିଚତା ଥାଇପାରେ, ନିର୍ମମତା ବି ଥାଏ, ଯୋଉଟା ଆମେ ଦେଖୁଛୁ ସଂସାରରେ ଘଟୁଛି। ସେଗୁଡା ତ ଆମେ ସାଙ୍ଗେ ସାଙ୍ଗେ କହିଦଉ ଯେ ଏଗୁଡାକ ପ୍ରେମ ନୁହଁ ବୋଲି, କିନ୍ତୁ ଯୋଉ ପ୍ରେମକୁ ଆମେ ଡେଫିନେସନ ଦବା ପାଇଁ ଟିକେ ଦ୍ୱନ୍ଦ୍ୱରେ ପଡୁ, ଯେମିତି ମା ର ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ଏବଂ ଯୋଉ ପ୍ରେମ ବେଳେ କୁହନ୍ତି ଆମର ନିଃସ୍ୱର, ମାନେ କଣ ପୁରା ସ୍ୱର୍ଗୀୟ ପ୍ରେମ, ପରସ୍ପର ଯୋଉମାନେ ପ୍ରେମିକ ପ୍ରେମିକା ଭଲ ପାଆନ୍ତି, ନିଜ ଜଣେ ଜଣଙ୍କ ପାଇଁ ଜୀବନ ଦେଇଦିଏ, ଏ ସବୁ ଗୁଡାକ ହଉଛି ସେଇ ଭାବ ପ୍ରବଣ। ଏବଂ ତାରି ଭିତରେ ଆଉ ଅନ୍ୟାନ୍ୟ ଯେ କେତେ ଶବ୍ଦ କହିଲେ, ମୁଁ ଆଉ ସେ ଶବ୍ଦ ଗୁଡିକ ଆଉ କହିବାକୁ ଆଉ ସମୟ ନଉନାହିଁ। ତାରି ଭିତରେ ବାନ୍ଧି ରହିଯିବ, ଏ ସବୁ ଯାକ ହଉଛନ୍ତି ମାନୁଷୀ ପ୍ରେମ। ଆକ୍ଚୁଆଲି ପ୍ରେମ ବି ଶବ୍ଦ ତାଙ୍କ ପାଇଁ ଆକ୍ଚୁଆଲି ଯୋଗ୍ୟ ନୁହଁ, କିନ୍ତୁ ଆମେ ଆଉ ବୁଝିବା କଣ, ତେଣୁ ମାନୁଷୀ ସ୍ତରର ଆକ୍ଚୁଆଲି ମାନୁଷୀ ସ୍ତରର ଭାବ ବିନିମୟତା କେବଳ, ଆଉ କିଛି ନୁହଁ। ତେଣୁ ଦିବ୍ୟ ପ୍ରେମ କାହିଁ କେତେ ଉର୍ଦ୍ଧ୍ୱରେ, ତାହା କେବଳ କେବଳ ପରମଙ୍କ ସହିତ ଆମ ଭିତରର ଅନ୍ତରାତ୍ମାକୁ ଯୋଗ କରିବା ପାଇଁ ସବୁ ସଦା ସର୍ବଦା ପ୍ରସ୍ତୁତ ଥାଏ। ମା ଉଦାହରଣ ସ୍ୱରୂପ ଏକ ଶ୍ରେଣୀର ଆଦିମ ଜାତି ଅଛନ୍ତି ଯେଉଁମାନେ କୌଣସି ଶିକ୍ଷା ପାଇନଥାନ୍ତି। ସେମାନେ କଥା ନ କହିଲେ ଚିନ୍ତା କରିପାରନ୍ତି ନାହିଁ। ତୁମେ ଶୁଣିପାରିବ ଯେ ସେମାନେ ଏକା ଥିବା ସମୟରେ ତୁନି ତୁନି କରି କଟର ମଟର କରି କହନ୍ତି। ନିଜ ଚିନ୍ତାର ଅନୁସରଣ କରିବା ପାଇଁ କଥା କହିବା ହେଲା ସେମାନଙ୍କର ଏକମାତ୍ର ଉପାୟ। ଏହା ଛଡା ସେମାନଙ୍କର ଚିନ୍ତା ସ୍ପଷ୍ଟ ହୋଇପାରେ ନାହିଁ। କଣ ହୁଏ ନା, ଯେତେବେଳେ ଅ ଆମର ଚିନ୍ତା ଶକ୍ତି ବଢେ ଏବଂ ଆମର ମାନସିକ ଶିକ୍ଷା ବଢେ, ସେତେବେଳେ ମଣିଷ ଅନୁଭବ କରେ ଯେ କୋଉ କଥାଟା ମୋର ନ କହିଲେ ବି ଚଳିବ। ସେଇ ଯୋଉ ବୋଧ ଯେ ମୁଁ ଏଇ କଥାଟା କହିବି, ଏଇଠି କହିବି, ସେଠି କହିବି, ଏଇ ଯୋଉ ବୋଧଟା ମାନସିକ ଶିକ୍ଷା ବଢିଲେ ସ୍ୱାଭାବିକ ଭାବେ ବୋଧ ବଢେ। ବୋଧ ବଢିଲେ ସିଏ ବ୍ୟବହାର କରେ। ସେଥିପାଇଁ ଆପଣ ଦେଖିଥିବେ ଯୋଉମାନେ ରାଜନୀତି କରନ୍ତି ବଢିଆ ସୁନ୍ଦର ଭାବରେ କଣ ଚମତ୍କାର କଥା କୁହନ୍ତି, କାହିଁକି? ସେମାନେ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ସେ ବ୍ୟବହାର କରନ୍ତି ଶବ୍ଦ, ଏବଂ କିନ୍ତୁ କେତେ କଥା କୁହନ୍ତି, ବନେଇ ଚୁନେଇ ବହୁତ କଥା ଗୁଡେ କହନ୍ତି। କିନ୍ତୁ ଯେତେବେଳେ ଜଣେ ଏବେ ଦେଖିବେ ଯୋଉମାନେ ପ୍ରଫେସର ବା ଟିଚର, ଯୋଉମାନେ ସବୁ ପିଲାଙ୍କ ସହିତ ବେଶ ଲିଙ୍କ ଥାନ୍ତି ଏବଂ ତାଙ୍କ ଶିକ୍ଷା ପ୍ରକ୍ରିୟାରେ ସେମାନେ ସମୟ ପ୍ରତି ସଚେତନ ଥାନ୍ତି।
ସେମାନେ ଦେଖିବେ ଯେତିକି କଥା ତାକୁ ସେତିକି ସମୟ ଭିତରେ କଥା ସାରିଦେବେ। ତାଙ୍କୁ ସେତିକି କଥା କହିବା ପାଇଁ ଅଧିକ ସମୟ ଦରକାର ହୁଏନି, କାହିଁକିନା ସେ ତା ଭିତରେ ବାଛି ପାରନ୍ତି କୋଉ କୋଉ ଶବ୍ଦ କହିବି, କେତିକି କହିବି। ତେଣୁ ତାଙ୍କର ଅଧିକ ସେଇ ଅନୁସାରେ କଣ ହୁଏନି, ମାନେ କଥାଟା ଲମ୍ବେ ନାହିଁ। ଆଉ ଯେତେବେଳେ ଚିନ୍ତା ଶକ୍ତି ଯୋଉମାନଙ୍କର କମ, ସେମାନଙ୍କର ତ ସେଇ ଭାବନା ନାହିଁ ନା, ତାକୁ କେମିତି ପରିପ୍ରକାଶ କରିବେ ତାର ତାଙ୍କ ପାଖରେ ଉପାୟ ନାହିଁ। ତାଙ୍କ ପାଖରେ ଯେତେ ଗୁଡେ ଶବ୍ଦ ରହିଛି, ଯାହା ଯାହା ରହିଛି, ସିଏ ତାକୁ କଣ କରନ୍ତି, ଅବିକଳ ସବୁ କଥା କହି ଚାଲନ୍ତି। ତେଣୁ ଚିନ୍ତା ଶକ୍ତି କମ ହେଲେ ମା ସେଥିପାଇଁ କହୁଛନ୍ତି ଯେ ଯାହାର ଚିନ୍ତା ଶକ୍ତି ଯେତେ କମ ଥାଏ ତାର ସେତେ କଥା କହିବା ବେଶୀ ଦରକାର ହୁଏ। ଏବଂ ସେଠି ଆଦିମ ଜାତିର ଉଦାହରଣ ଦେଇଛନ୍ତି। ତାପରେ ଦେଖିବେ ସେଥିପାଇଁ ମନ ଯେତେ ଅଧିକରୁ ଅଧିକ ଡେଭଲପ ହୁଏ, ସେତେ ସିଏ ଜାଣିପାରେ ଯେ ମୁଁ କଣ କହିବି କଣ ନ କହିବି। ହଁ, ତାପରେ ତାକୁ ସିଏ ବ୍ୟବହାର କରେ କଣ ପାଇଁ, ସେଇଟା ଅଲଗା କଥା। ଯିଏ ନିଜର ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରିବ, ସେଇଟା ଅଲଗା କଥା। କିନ୍ତୁ ମାନସିକ ଶିକ୍ଷା ବଢିଲେ ଧୀରେ ଧୀରେ ବୋଧ ବଢେ ଯେ କୋଉ କଥା କହିବି, କାହାକୁ କହୁଛି ତାକୁ କଣ କହିବି, ଏ ଲୋକ ଆଗରେ କଣ କହିବି, ସେ ଲୋକ ଆଗରେ କଣ କହିବି, ଏସବୁ ଜିନିଷ ସେ ବୋଧଟା ତା ପାଖରେ ବଢେ। ମା ତାମାନେ ଯୋଉମାନେ ବେଶୀ ବନେଇ ଚୁନେଇ କୁହନ୍ତି ଭଲ କି ସେମାନଙ୍କ ଚିନ୍ତା ଶକ୍ତି ଦୁର୍ବଳ। ନାଇଁ, ସେଠି ସେଇଥିପାଇଁ ଆଉ ଗୋଟେ କଥା କହିଲେ ନା, ବନେଇ ଚୁନେଇ କହନ୍ତି, ସେଠି ତ ସିଏ ତାର ମନକୁ ବ୍ୟବହାର କରି ବନେଇ ଚୁନେଇ କହୁଛି। ନା ମାନେ ଏଲାବୋରେଟ କରନ୍ତି ପୁରା ଏଣୁ ତେଣୁ କଥାକୁ ଏଣୁ ତେଣୁ ମାଉସର ଛାଡ। କଥା ଗୁଡାକ ତାଙ୍କର ଚାଲିଥାଏ, ମାନେ ନନଷ୍ଟପ। ସେ ଗୋଟେ ଦିଗରୁ ଆରମ୍ଭ ହେଲା, ଚାଲିଲା, ସେମାନଙ୍କର ଚିନ୍ତା ଶକ୍ତି କମ। ସେମାନଙ୍କର କିଛି ଯେମିତି କହନ୍ତି କଣ, ବାଡବତା ନାହିଁ, ବା ତା ସହିତ କଥାଟା କଣ ପାଇଁ କହିଥିଲେ, କଣ ପାଇଁ କହୁଛି, ସେ ସବୁ ତ ତାଙ୍କର ସମ୍ପର୍କ ବେଳେ ନଥାଏ। ସେଇ ମାନେ ଚିନ୍ତା ଶକ୍ତି କମ ଥିଲେ ସେଇଭଳିଆ ହୁଏ। ବନେଇ ଚୁନେଇ ଯୋଉମାନେ କୁହନ୍ତି, ସେମାନେ ତ ତାଙ୍କର ବ୍ୟବହାର କରନ୍ତି ତାଙ୍କର କଣ, ନିଜର ଏଇଟା ଆଉ ଗୋଟେ ଗୁଣକୁ ସେମାନେ ବ୍ୟବହାର କରନ୍ତି, ଯେ ଅନ୍ୟ ଜଣଙ୍କୁ ପାଖରେ ପହଞ୍ଚିବା ପାଇଁ ସେ ବନେଇ ଚୁନେଇ କହନ୍ତି। ତେଣୁ ସେଇଟା ଆଉ ଗୋଟେ ଗୁଣ। କିନ୍ତୁ ଯଦି ଆମେ ଯଦି ଆଉ ମାନସିକ ସାମର୍ଥ୍ୟ ବା ମାନସିକ ବିକାଶ କିନ୍ତୁ ଯଦି ଅଧିକ ହବ, ତେବେ ସେ ଅନେକ କଥାକୁ ସାରାଂଶରେ ଅଳ୍ପ ସମୟ ଭିତରେ କହିବାର ସାମର୍ଥ୍ୟ ବଢିବ। ସେଟା ହଉଛି ଆଉ ଗୋଟେ ଗୁଣ। ତିନିଟା ଗୁଣ ଏଠି ଆମେ ଦେଖୁଛନ୍ତି। ଗୋଟେ ହଉଛି ଯୋଉମାନଙ୍କର ମାନସିକ ସାମର୍ଥ୍ୟ ବଢି ନାହିଁ, ଯୋଉମାନଙ୍କର ଚିନ୍ତା ଶକ୍ତି ଦୁର୍ବଳ, ସେମାନେ ଅନର୍ଗଳ ଗପନ୍ତି। କୋଉ କଥା କହୁଛନ୍ତି, କଣ ପାଇଁ କହୁଛନ୍ତି, କାହିଁକି କହୁଛନ୍ତି, ତାର ସେ ବିଷୟରେ ସେମାନଙ୍କର କୌଣସି ଧାରଣା ନଥାଏ। ଭାବି ପାରନ୍ତି, ଚିନ୍ତା ଶକ୍ତି ନାହିଁ ନା, ସେ କଥା କହିବା ପାଇଁ କହିଚାଲନ୍ତି, ଖାଲି ବସିନି ନା ଗପିବେ। ତାପରେ ଆସିଲା ମାନସିକ ସାମର୍ଥ୍ୟ ଥିଲେ ବୋଧ ଆସେ, ମୁଁ କୋଉଟା କହିବି କୋଉଟା କହିବି ନାହିଁ। ସେଥିରେ କଣ କରନ୍ତି, କେତେକ ବ୍ୟକ୍ତି ତାଙ୍କର ପ୍ରତ୍ୟେକ ବ୍ୟକ୍ତି ସାମର୍ଥ୍ୟ ଯେତେ ବୃଦ୍ଧି ହବ, ସେଇ ଅନୁସାରେ ତା ଭିତରେ ବୋଧ ଡେଭଲପ ହବ, ମୁଁ କେତିକି କହିବି। ତାକୁ କିଏ କିଏ ବ୍ୟବହାର କରନ୍ତି, ସେଇଟା ଦିଟା କାଟାଗୋରୀ। ତାକୁ କିଏ କିଏ ବ୍ୟବହାର କରନ୍ତି ନିଜର ସ୍ୱାର୍ଥ ପୂରଣ କରିବା ପାଇଁ, କିଏ ବ୍ୟବହାର କରନ୍ତି ଯୋଉ ସମ୍ମୁଖରେ ଯିଏ ଅଛି ତାକୁ କେମିତି ରିଚ୍ କରିବା ପାଇଁ। ବର୍ତ୍ତମାନ ସମ୍ମୁଖରେ ଯିଏ ଅଛି ତାକୁ ଯୋଉ ରିଚ୍ କରିବାକୁ ଆମେ ଯୋଉ ଯାଉଛନ୍ତି, ସେଠି ଦିଟା କାଟାଗୋରୀ ଆସୁଛନ୍ତି। ସେଠି ଦିଟା କାଟାଗୋରୀ କଣ, ନାଇଁ ଦିଟା କାଟାଗୋରୀ ନୁହଁ, ଅନେକ କାଟାଗୋରୀ ଅଛି, ଆମେ ଖାଲି କଥାବାର୍ତ୍ତା। ବେଳେ ବେଳେ ଯୋଉମାନେ ଅନ୍ତର ପ୍ରେରଣାରେ ଥାଆନ୍ତି, ସେମାନେ ତାଙ୍କର କିଛି ଆବଶ୍ୟକ ପଡେନି, ଏ ଚିନ୍ତା ସହିତ ମାନସିକ ସାମର୍ଥ୍ୟ ସହିତ ତାଙ୍କର କିଛି ଦେନ ଦେନ ନାହିଁ। ସିଏ ଅନ୍ତର ପ୍ରେରଣାରେ ବସବାସ କରୁଥାନ୍ତି। ତେଣୁ ଇଣ୍ଟୁସନ ରୁ ହଉ ବା ଉଚ୍ଚତର ଲେବୁଲରୁ ତାଙ୍କ ପାଖକୁ ଆସେ, ଏଇ ବ୍ୟକ୍ତିକୁ କେତିକି କହିବି, କଣ କହିବି। ସିଏ ଏଇ କାଟାଗୋରୀ ଭିତରେ ନୁହନ୍ତି। କିନ୍ତୁ ଯୋଉମାନେ ମନ କାଟାଗୋରୀ, ଆମେ ମନକୁ ବ୍ୟବହାର କରି କରୁଛୁ, ସେତେବେଳେ ସିଏ କଣ କରନ୍ତି, ଯେ ମୋ ସମ୍ମୁଖରେ ଯୋଉ ବ୍ୟକ୍ତି ଅଛି ତାର ବୁଝିବାର ସାମର୍ଥ୍ୟ କେତେ ଅଛି, ସେଇ ଅନୁସାରେ ସେତିକି କଥା କହନ୍ତି। ତାମାନେ ସେମାନଙ୍କର ମାନସିକ ସାମର୍ଥ୍ୟ ବା ମାନସିକ ବିକାଶ ଟିକେ ଅଧିକ ହେଇଛି। ଆଉ ସେଇ ଯୋଉ ଅନ୍ୟ ଜଣଙ୍କୁ ବୁଝେଇବା ପାଇଁ ଯିଏ ମାନସିକ ବିକାଶକୁ ବା ମାନସିକ ଧାରଣାକୁ ବ୍ୟବହାର କରୁଛି,
जदि तार मानसिक विकास अति उन्नततर हो न था तेबे सी गोटे कथा को बुझाइक जाइकरी माने गुडाए समय निए बा गुडाए कथा कहे से कथा भी माँ ये लिखुं ये लिखुं तुम देखो बहुत लोक अच्छा एपरिक शिक्षित लोक मध्य भी जो मानकर चिंता शक्ति दुर्बल से माने कथा कहवा आगु जानती नहीं कौन कहवाक हम तेणु से कथा हुए असरती आ विरक्तिकर आ गोटे कथा को से बारंबार कहती आउ गोटे कैटेगोरी माँ कहते जो माने विषय प्रस्तुत करनी मनर भाव प्रकाश करने कथा सजाई कर कहती किंतु एमान भितर कैटेगोरी होती कौन कौन कहे हठात जदि कहवाक कहगला से थतमत हुए से कही पारती कारण गोटिक पर गोटे कौन कहवाक हम से आगुरी चिंता कर किंतु आउ केते जन अच्छे जन्मरु वक्ता से माने स्वतस्फूर्त कहते स्पष्ट भाव कहते है कैटेगोरी माँ ये स्पष्ट कर माँ तापरे माँ जो कथा कहते सेटा टे गुरुत्वपूर्ण कहते जदि तुम्हें एकाकी न रही अन्य मानक संगरे रहुता तेबे सर्वदा जेपरी कथा कहवाकू न पड़े सेपरी अभ्यास कर ताहले देखिबो जे आस्ते आस्ते अन्य व्यक्ति संगे तुमर गोटे मनर मेल होइजिवो सेतेबेले खूब अल्प कथारे अथवा बिना कथारे परस्पर मनर भाव बुझी पारिबो बाहरर एही बाक संयम आंतर शांति पाइबार खूब सहायक हुए आउ जदि तुमर सदिच्छा निरंतर अभिप्सा थाए ताहले या द्वारा उन्नतिर अनुकूल वातावरण सृष्टि हो पारे कम समय रे जहा प्रयोजन सेती कथा कहबाटे भारी कष्ट सेती तुमर अधिक विकास जरूरी जिते अधिक विकास हम सेते तुम भीतर एक सामर्थ्य वृद्धि पाइब कथा कहबार भितर शब्द बाछिबार एवं केते कही ये बोधटा क्रिएट हुए ये बोधटा क्रिएट हुए माँ हम सारी माँ थैंक यू ऑल रोवर